पूर्णचंद्राय राधिकाय यैस्तदाले कृष्णाय कृष्णभक्ताय तद्भक्ताय नमो नमः। सर्वप्रथमे मध्य गुरुपाद पद्म नितलीला प्रविष्ट विष्णुपाद अष्टोदर शत श्री श्री श्रीमद्भक्ति श्री रूप सिद्धांति गोस्वामी महाराज के चरण कमल रे अनंत कोटि साष्टांग दंडवत प्रणाम जनवत। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णुपाद अष्टोदर शत श्री श्री श्रीमद्भक्ति वेदांत श्रील नारायण गोस्वामी महाराज के चरण सरोजरे श्रद्धा पुष्पांजलि अर्पण करुअछि। समस्त भक्त वृंद को यथा योग्य मु प्रणाम जनावि। आज आम मैंने श्रवण करवा वेजिटेरियन एवं नॉन वेजिटेरियन किसी लोक मान ये धारणा आम जदि मांसाहारी जदि मांस माछ ना खाइबू तले हमर शरीर तो खराब हो जाए। खराब हो गले आम माने को पढ़ा लेखा पढ़ा करिया को हुए आम मान को काम करिया को हुए शरीर शक्ति केमिति मिलियो आम तो सब कमजोरी है जो सबके सब क्योंकि एई जे अमर धारणा टी एटा संपूर्ण भूल धारणा एटा तण एई विषय नै करी आज आमे किछि श्रवण करिवा। गोटे बटे वेजिटेरियन एवं गोटे बटे नॉन वेजिटेरियन देखो जो माने नॉन वेजिटेरियन जेमिति जने कुकुर सेटा हो नॉन वेजिटेरियन आपण देखिथिबे जदि से टिके दौड़ुची से धाई सही हो जाउची एवं सोउथिबा समय रे देखिथिबे से मध्य जीव बाहर करी से धाई सही कर सोइछु सोउछु। गोटे सिंह एवं गोटे बाघ जेते थरे से मांस आहार करछंती तीन चार दिन पर्यंत तांको हजम करिया पाई सोइगिर रहियाकू पड़ुची तांको एवं देखिथिबे गोटे चिड़ियाखाना रे गोटे सिंह को देखिबे एमिति पंजा करी सेमाने देखिबे सेमाने मध्ये धई सही होइथिबे गोटे बाघ सोइथिबे देखिबे से मध्ये धई सही होइथिबे तेणु एमाने होचे समस्ते नॉन वेजिटेरियन। आपण देखंतु वेजिटेरियन गोटे घोड़ा कौन खाऊची से मध्ये घास खाऊची से मध्ये सोला आदि खाऊची से मध्ये वेजिटेरियन किंतु रेस कार होची घोड़ार रेस होची। आमे जेतले कोनोसी गोटे मेसिनी सांगरे उदाहरण दउचू का सांगरे उदाहरण दउचू बोले केते हॉर्स पावर सेटा घोड़ा सांगरे सेटा उदाहरण दिया होची सेटा लायन सांगरे बा टाइगर सांगरे उदाहरण दिया होनी से घोड़ा सांगरे उदाहरण दिया होची। तेणु उत्तर प्रदेश रे सेटी घोड़ा गाड़ी अछि वृंदावन रे दस दस पंदर पंदर लोक बसिकी गोटे घोड़ा से टाणी करी नहीं जाउची एते शक्ति ता भीतर एवं गोटे हाथी हाथी कौन खाऊची से मत गच्छ पत्र से मत घास खाऊची हाथी के भली एत बड़ शरीर कहार कौन अच्छी एत शक्ति कहार कौन अच्छी हाथी के भली एत शक्ति कहार ना गोटे बलद से कौन खाऊची से मत घास खाऊची देखिथे सारा दिन सी जमीन चाष करुची गोटे गध से गध कौन खाऊची गध से मत घास खाऊची आम कहू ना तू कौन गोटे गध बेली सारा दिन काम करुचु आपत उत्तरांचल जीवे केदारनाथ बद्रीनाथ गंगोत्री जमुनोत्री जीवे लोक मैंने जो पहाड़ ऊपर चढ़ी पारती से लोक पीठ बसईकि से पहाड़ ऊपर को उठी जाए समस्त प्रकार जिनस से पीठ पर रखिकी पहाड़ ऊपर को से नहीं जाते शक्ति गोटे गध भितर तेना देखा जाने वेजिटेरियन शरीर में बेसी शक्ति नॉन वेजिटेरियन भितर शक्ति बेसी नहीं तेणु साधु संत माने एते आम जे गुरुदेव जे गुरुदेव से सहे अड़तीस वर्ष पर्यंत ये जगत रे थिले ना हूँ श्री जगन्नाथ दास बाबाजी महाराज तेणु साधु संत माने एते लंबा कहीं रोते कारण हूँ से माने वेजिटेरियन थिले शरीर मध्य सुस्थ रहा तेणु आमर ये शरीर तैयारी है एटा वेजिटेरियन एटा नॉन वेजिटेरियन नुह कि भाई जिते नॉन वेजिटेरियन जमी कुकुर गोटे बाघ गोटे सिंह दातटा केमी गोजिया गोजिया कहीं मांस खाइबाक हम तेणु महाप्रभु दातटा से भाव तैयारी करते धरले काटिकी मांस खाईदे मांसटा कौन धोया कह एकदम रक्त संगे से खाई से हजम हो जा गोटे कौन मांस पिंडला खाईपर कहीं भोजन नुह भोजन हूँ भोजन
ଆମର ଭୋଜନ ସେଇଟା ନୁହଁ। ଦେଖନ୍ତୁ ଯେଉଁମାନେ ଯେତେ ଭେଜିଟେରିଆନ ତାଙ୍କର ଦାନ୍ତ ଗୁଡ଼ାକ ଦେଖନ୍ତୁ, ଯେମିତି ମଣିଷଙ୍କର ଦାନ୍ତ ସେମିତି ଗୋଟେ ଛେଳିକର ଦାନ୍ତ, ଗୋଟେ ବୋଦାର ଦାନ୍ତ, ଗୋଟେ ଘୋଡ଼ାର ଦାନ୍ତ, ଗୋଟେ ଗଧର ଦାନ୍ତ, କେମିତି ଆମ ଦାନ୍ତ ପରି ସମାନ। କାହିଁକି ନା ଏମାନେ ହେଲେ ଭେଜିଟେରିଆନ, ତେଣୁ ମହାପ୍ରଭୁଙ୍କୁ ଦାନ୍ତ ଗୁଡ଼ାକ ମଧ୍ୟ ସେଇଭଳି ଦେଇଛନ୍ତି। ଆଖି ଯେଉଁମାନେ ନନ୍ ଭେଜିଟେରିଆନ, ଯେମିତି ଗୋଟେ ବିଲେଇ କୁକୁର, ଯେମିତି ସିଂହ ବାଘ ରାତିରେ ତାଙ୍କ ଦେଖିଥିବ ତାଙ୍କ ଆଖିଟା ସେ ଜଳୁଥିବ, ଆଉ ଯେତେ ଭେଜିଟେରିଆନ ନା କହିଲୁ ଦେଖିବ ତାଙ୍କ ଆଖି ରାତିରେ ଜଳୁନି ତାଙ୍କ ଆଖି। ଆଉ ଯେଉଁମାନେ ନନ୍ ଭେଜିଟେରିଆନ ସେମାନେ ପାଣି ପିଇବା ସମୟରେ ଦେଖିବ ସେମାନେ କେମିତି ପାଣି ପିଉଛନ୍ତି, ଜିଭରେ ପାଣି ପିଉଛନ୍ତି। ହଁ, କି ଯେମାନେ ଭେଜିଟେରିଆନ ଯେ ନାମ କହିଲୁ କେମିତି ସେ ଚାପି ଚାପିକିରି ପାଣି ପିଉଛନ୍ତି, ମୁହଁ ଲଗେଇକିରି ପାଣି ପିଉଛନ୍ତି, ସେ ଜିଭରେ ପାଣି ସେମାନେ ପିଉ ନାହାନ୍ତି ସେମାନେ। ତେଣୁ ଆମର ଏଇ ଯେ ଶରୀରଟା ହେଉଛି ଭେଜିଟେରିଆନ, ଏବଂ ଆମ ପେଟ ଭିତରେ ଯେ ହଜମ ନାଡ଼ି ଯେ ଆନ୍ତଟା ଅଛି, ଯେଉଁମାନେ ନନ୍ ଭେଜିଟେରିଆନ ତାଙ୍କର କେବଳ 2 ମିଟର, ଆମର ଯେତେ ହଜମ ଶକ୍ତି ତାଙ୍କର 10 ଗୁଣ ହଜମ ଶକ୍ତି ବେଶୀ, ତେଣୁ ସେ କଞ୍ଚା ମାଂସ ଖାଇକିରି ମଧ୍ୟ ସେ ହଜମ କରୁଛନ୍ତି ଏବଂ ଶୀଘ୍ର ଶୀଘ୍ର ବାହାରି ପଡ଼ୁଛି। କିନ୍ତୁ ଆମର ଯେ ପେଟର ହଜମ ନାଡ଼ିଟା ଆନ୍ତଟା କେତେ, 6 ମିଟର, ମସଲା ଦେଇକିରି ରାନ୍ଧିକିରି ଖାଇକିରି ତାପରେ ମଧ୍ୟ 40 ଘଣ୍ଟାରେ ଯାଇକିରି ସେ ମାଂସ ଖାଇବା ପରେ ସେଟା ଯାଇକିରି ହଜମ ହେଉଛି, ସହଜରେ ସେଟା ହଜମ ହେଉନି। ତେଣୁ ଆପଣ ଯଦି ଇଣ୍ଟରନେଟ୍ ଖୋଲିକିରି ଦେଖିବେ କେଉଁ ଦେଶର ଲୋକମାନେ ବେଶୀ ରୋଗଗ୍ରସ୍ତ, ଆପଣ ଦେଖିବେ ହାର୍ଟ ଆଟାକ୍, କ୍ୟାନ୍ସର, କେଉଁ ଦେଶରେ ଲୋକମାନେ ଯେଉଁମାନେ ବେଶୀ ନନ୍ ଭେଜିଟେରିଆନ ସେଇ ଦେଶରେ। ତେଣୁ ଆମେ ଯଦି ଭେଜିଟେରିଆନ ଖାଇବୁ, ଯେଉଁମାନେ ଭେଜିଟେରିଆନ ଖାଉଛନ୍ତି ତାଙ୍କୁ ମଧ୍ୟ କିଛି ଲୋକ କହନ୍ତି କ'ଣ ତୁ କ'ଣ ଘାସ ଭୁଷ ଅଳଗ ଖାଉଛୁ, ଆଉ ଯେଉଁମାନେ ନନ୍ ଭେଜିଟେରିଆନ ତାକୁ ଲୋକ କ'ଣ କହୁଛନ୍ତି କ'ଣ ତୁ ଅନ୍ୟ ଜୀବକୁ କ'ଣ ହିଂସା କରୁଛୁ ତୁ, ହଁ ତୁ କ'ଣ ହିଂସା କରୁଛୁ। ତେଣୁ ଖାଇବା ଯିଏ ଯାହା ଖାଇବେ ତାଙ୍କ ଉପରେ ସେ ନିର୍ଭର କରୁଛି, କିନ୍ତୁ ଯଦି ତଟସ୍ଥ ହେଇକିରି ଆମେ ବିଚାର କରିବା ଆମେମାନେ ଦେଖିବା ଯେଉଁମାନେ ଭେଜିଟେରିଆନ ତାଙ୍କ ଶରୀରରେ ବେଶୀ ଶକ୍ତି ଏବଂ ସେମାନେ ବେଶୀ ନିରୋଗ। କାହିଁକି ନା ନନ୍ ଭେଜରେ ମାଂସରେ ବେଶୀ ତା ଭିତରେ ଯେ ଫ୍ୟାଟ ଅଂଶ ତା ଭିତରେ ଚିକଣାଶ ବେଶୀ ଅଛି ତା ଭିତରେ, ତେଣୁ ସେଇଟା ବେଶୀ ଯେଉଁମାନେ ବେଶୀ ମାଂସ ଖାଉଛନ୍ତି ସେମାନେ କ୍ୟାନ୍ସରରେ, ବ୍ଲଡ୍ ପ୍ରେସରରେ, ହାଇ ପ୍ରେସର ଏବଂ ଡାଇବେଟିସ୍, ଯେତେ ପ୍ରକାର ଅଧିକାଂଶ ରୋଗ ଦେଖିବ, ହାର୍ଟ ଆଟାକ୍, ସେମାନେ କେଉଁମାନେ ବେଶୀ, ଯେଉଁମାନେ ବେଶୀ ନନ୍ ଭେଜିଟେରିଆନ। କିନ୍ତୁ ଯେଉଁମାନେ ଭେଜିଟେରିଆନ ଆପଣ ଦେଖିବେ ସେମାନଙ୍କ ବେଶୀ ରୋଗଗ୍ରସ୍ତ ହୁଅନ୍ତିନି, ସେମାନେ ବେଶୀ ସୁସ୍ଥ ସବଳ ରୁହେ। କାହିଁକି ନା ଆମ ଶରୀରଟା ହେଉଛି ଭେଜିଟେରିଆନ, ଅନାଆଶରେ ଏଇ ଯେ ଶାଗ ସବଜି ପନିପରିବା ଅନାଆଶରେ ସେଇଟା ପେଟରେ ଆମର ହଜମ ହେଇଯାଉଛି। ତେଣୁ ଆମେରିକାରେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି ଦେଖିଛନ୍ତି, କହୁଛନ୍ତି 3 ପ୍ରକାର ଅଛନ୍ତି ଲୋକ, ଜଣେ ହେଲେ ଭେଜିଟେରିଆନ, ଜଣେ ହେଲେ ନନ୍ ଭେଜିଟେରିଆନ, ଆଉ ଜଣେ ହେଲେ ଭିଗନ। ଭିଗନ ଅର୍ଥ ହେଉଛି ଯେଉଁମାନେ ମିଲ୍କ ପ୍ରଡକ୍ଟ, କ୍ଷୀର ଦ୍ୱାରା ଯିଏ ବସ୍ତୁ ସେମାନେ ମଧ୍ୟ ଖାଆନ୍ତିନି। ସେମାନେ ରିସର୍ଚ୍ଚ କରି କହିଛନ୍ତି ଯଦି ଲୋକମାନେ ଭେଜିଟେରିଆନ ହୁଅନ୍ତି, ତେଣୁ ପୃଥିବୀରେ 50 ଲକ୍ଷ ଲୋକଙ୍କ ପ୍ରାଣ ବଞ୍ଚି ପଡ଼ିବ। କାହିଁକି ନା ଅଧିକାଂଶ 50 ଲକ୍ଷ ଯିଏ ମରୁଛନ୍ତି ନନ୍ ଭେଜିଟେରିଆନ ଖାଇକିରି ସେମାନେ ବିଭିନ୍ନ ରୋଗଗ୍ରସ୍ତ ହେଇକିରି ମରୁଛନ୍ତି। ଏବଂ ଏଇ ଯେ ପୃଥିବୀରେ ଏଇ ନେଇ କ୍ଲାଇମେଟ ଧୀରେ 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 ବଦଳୁଛି, ବେଶୀ ଗରମ ହେଉଛି, ଯୋଉ ବରଫ କେବେ ହେଲେ ଦ୍ରବୀଭୂତ ହେଉନଥିଲା ଏ ନିମନ୍ତେ ସେଗୁଡ଼ାକ ତରଳି ଯାଉଛି ବୋଲେ, କାହିଁକି କହୁଛନ୍ତି ବର୍ଷରେ ପ୍ରାୟ 6 ଲକ୍ଷ ହେକ୍ଟର ଜଙ୍ଗଲ ଲୋକ କାଟିକିରି ଗୋରୁମାନଙ୍କୁ ଘାସ ଖୋଇବା ପାଇଁ ସେ ଜଙ୍ଗଲ କାଟୁଛନ୍ତି। କାଟିବା ଫଳରେ ଯେ ପୃଥିବୀରେ ଯେ କ୍ଲାଇମେଟ ସେଇଟା ଧୀରେ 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 ବଦଳିବାକୁ ଆରମ୍ଭ ହେଉଛି। ତେଣୁ ଆମେରିକାର ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି କହୁଛନ୍ତି ଯଦି ଭାରତ ଯଦି ଭେଜିଟେରିଆନ ହବ ତାହେଲେ କେତେ ଟଙ୍କା ବଞ୍ଚିବ ବୋଲେ 6,73,000 କରୋଡ଼ ଟଙ୍କା ପୃଥିବୀରେ ଲାଭ ହବ, ହଁ ପୃଥିବୀକୁ ସେଇଟା ଲାଭ ହବ। ତେଣୁ କହୁଛନ୍ତି ଭେଜିଟେରିଆନ ହେଲେ ଆମେମାନେ ଶରୀର ସୁସ୍ଥ ରହିବା ଏବଂ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବନି। ଏବଂ ଗୋଟେ କଥା କହୁଛନ୍ତି ଯେସେ ଖାଓଗେ ଅର୍ଣ୍ଣ ବେସେ ମାନେ ଗାମାନ, ଆମେ ଯେମିତି ଖାଦ୍ୟ ଖାଇବା ମନଟା ମଧ୍ୟ ସେମିତି ହବ। ଦେଖନ୍ତୁ ଯେମିତି ଗୋଟେ କୁକୁର
ଯେମିତି ବାଘ ସିଂହ ସେମାନେ ମାନେ ମାଂସ ଖାଉଛନ୍ତି, ତାଙ୍କ ସ୍ୱଭାବଟା କେମିତି ହିଂସ୍ର ସ୍ୱଭାବ। ଆଉ ଯେଉଁମାନେ ନିରାମିଷ ଭୋଜି ଯେମିତି ଗୋଟେ ବଳଦ ଗୋଟେ ଛେଳି ଗୋଟେ ହଁ ଯେଉଁମାନେ ନିରାମିଷ ଆହାର ଗଧ ସେମାନଙ୍କର ସ୍ୱଭାବଟା କେମିତି ଶାନ୍ତ ସ୍ୱଭାବ। କାହିଁକି ଯେମିତି ଆମେ ଜିନିଷ ଖାଇବୁ ଆମ ବ୍ୟବହାରଟା ସ୍ୱଭାବ ତ ମଧ୍ୟ ସେଇଭଳି ଭାବରେ ହବ। ତେଣୁ ୟାଙ୍କ ନାଁ ହଉଛି ମାଂସ। ମାଂସ ଅର୍ଥ କ'ଣ? ଏଇଟା ହଉଛି ଗୋଟେ ସଂସ୍କୃତ ଶବ୍ଦ। ମାଙ୍ଗ ମାନେ ମତେ, ସ ମାନେ ସିଏ, ମାନେ ଆମେ ଏଇନେ ଯାହାକୁ ଖାଉଛୁ ପରେ ଯିଏ ଆମକୁ ଦ୍ୱିତୀୟବାର କାଟିକିରି ଖାଇବେ। ତେଣୁ ଇଂଲିଶରେ ଆକୁ କ'ଣ କହୁଛନ୍ତି? ମିଟ୍। ମିଟ୍ ଅର୍ଥ କ'ଣ? ମି ଇଟ୍ ବା ମତେ ଖା ବା ଇଟ୍ ମି, ମାନେ ଆମେ ଏଇନେ ଯେ ଯାହାକୁ ଖାଉଛୁ ପରେ ଯିଏ ଆମକୁ କାଟିକିରି ପୁଣି ଖାଇବ। ପ୍ରତ୍ୟେକ ଭାଷାରେ ସେ ଗୋଟିଏ କଥା। ତେଣୁ ଭାଗବତରେ ଗୋଟେ ସୁନ୍ଦର ଗଳ୍ପ ଅଛି। ଜଣେ ଆମର ଭାରତରେ ରାଜା ଥିଲେ, ତାଙ୍କର ନାଁ ଥିଲା ସୁରତ ରାଜା। ସିଏ ଯଜ୍ଞରେ ପଶୁ ବଳି ଦେଇକିରି ସିଏ ଖାଉଥିଲେ। ଥରେ ନାରଦଙ୍କ ସାଙ୍ଗରେ ଦେଖା ହେଲା। ନାରଦ କହିଲେ ତମେ ସବୁ କ'ଣ କରୁଛ? ବୋଲେ ଯଜ୍ଞରେ ପଶୁ ବଳି ଦଉଛି। ବୋଲେ ଜାଣିଛ ୟାର କ'ଣ ଫଳ? ବୋଲେ କ'ଣ ଫଳ? ବୋଲେ ତମକୁ ଏଣେ ମୁଁ ଦେଖେଇ ଦଉଛି, ଦେଖ। ସେ ସଙ୍ଗେ ସଙ୍ଗେ ମନ୍ତ୍ରପୁତ କରିକିରି ପାଣି ଯେତେବେଳେ ତାଙ୍କ ଉପରେ ଛିଡ଼ିକେଇ ଦେଲେ, ଏଇ ଶରୀରଟା ମାନେ ଶାନ୍ତ ହେଇଗଲା। କିନ୍ତୁ ଯେ ସୂକ୍ଷ୍ମ ଶରୀର ଥିଲା, ମନ ବୁଦ୍ଧି ଅହଙ୍କାର ଚିତାତ୍ମକ ଶରୀରକୁ ଯମଦୂତ ମାନେ ତାଙ୍କୁ ଗଳାରେ କାଳ ଫାସ ଲଗେଇକି ଟାଣି ଟାଣି ନେଇଯାଉଛନ୍ତି। ଆଗରେ ଜନ୍ମେ ଯେତେ ପଶୁମାନଙ୍କୁ ସେମାନେ ମାରିଥିଲେ, ସେମାନେ ସବୁ ଖଣ୍ଡା ନେଇକିରି ଲାଇନରେ ଛିଡ଼ା ହେଇଛନ୍ତି, ହାତ ଉଠେଇକିରି। କହିଲେ ତୁମେ କିଏ? ବୋଲେ ମନେ ଅଛି ଆଗରେ ଜନ୍ମରେ ତୁ ଆମମାନଙ୍କୁ ମାରିଥିଲୁ, ତାର ପ୍ରତିଶୋଧ ନେବା ପାଇଁ ଆମେ ଛିଡ଼ା ହେଇଛୁ। ବାପ ନିଜ ବାପକୁ ଛାଡ଼େନି, ଆମେ ଯାହା କର୍ମ କରିବୁ ସେ କର୍ମର ଫଳ ଆମକୁ ଗୋଟେ ଗୋଟେ ଭୋଗ କରିବାକୁ ହବ। ତେଣୁ ତାଙ୍କ ଶରୀରକୁ ସେ ଟିକି ଟିକି କରି କାଟୁଥିଲେ, ସେ ଚିତ୍କାର କରୁଥିଲେ ଛାଡ଼ିଦିଅ, ଆଉ କରିବୁନି ଛାଡ଼ିଦିଅ। ବୋଲେ ଯେତେବେଳେ ତେମେ ଆମକୁ କାଟୁଥିଲ, ତେଣୁ ପୁଣି ନାରଦ କ'ଣ କରିଲେ? ମନ୍ତ୍ରପୁତ କରି ତାଙ୍କ ଉପରେ ଯେତେ ପାଣି ଛିଡ଼ିକେଇ ଦେଲେ ସେ ବଞ୍ଚିଗଲେ। ଦେଖିଲେ ତାଙ୍କ ଶରୀରଟା କମ୍ପୁଛି। ବୋଲେ କ'ଣ ଦେଖିଲ? କହିଲେ ମୁଁ ତ ଦେଖିଲି ଯେତେ ପଶୁପକ୍ଷୀମାନଙ୍କର ମୁଁ ଖାଇଛି, ସମସ୍ତେ ମୋତେ ଟିକି ଟିକି କରି କାଟୁଛନ୍ତି। ମୁଁ ତ ଚିନ୍ତା କରୁଥିଲି ଖାଇଲା ହେଇଗଲା, କିନ୍ତୁ ମୁଁ ଦେଖିଲି ସମସ୍ତର କର୍ମର ଫଳ ଭୋଗ କରିବାକୁ ହବ। ମୁଁ ଏଇନେ କ'ଣ କରିବି? ବୋଲେ ତୁମେ ସମସ୍ତ ହିଂସାକୁ ଛାଡ଼ିକିରି ଭଗବାନଙ୍କ ଭଜନ କର, ଭକ୍ତି କର, ଯାହା କିଛି ଖାଇବ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଭୋଗ ଲଗେଇକିରି ପ୍ରସାଦ ଆହାର କର, ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଦେଖନ୍ତୁ ଶରୀରଟା ସୁସ୍ଥ ରହିବ, ମନଟା ମଧ୍ୟ ଶାନ୍ତରେ ରହିବ, ଆଉ ମଧ୍ୟ ପଇସା ମଧ୍ୟ ବଞ୍ଚିବ।